हेलो भाई मैंने एंड भौणी मैंने केम देछन सब आई होप कि समस्ते भलरे थिबे। तो एडा होची मो फास्ट ब्लॉग। तो मु देखिली समस्ते फास्ट ब्लॉग रे गाँ गली देखौली तो मु भाबिले किछि गोटे यूनिक करिवा। तो ए वीडियो रे मु देखैबी मोर पूरा डे टू नाइट माने पूरा दिन सारा कोन करूची कोन नाही कोन प्रोग्राम प्लानिंग होची पड़ जाउची कोन ए सब। तो आई होप आपन वीडियो पसंद आसी। ବର୍ତ୍ତମାନ ବାଜିଲାଣି 10ଟା ଏଣ୍ଡ ମୁଁ ଜଷ୍ଟ ଶୋଇକି ଉଠିଲି। କାଲି ଟିକେ ଲେଟ୍ରେ ଶୋଇଥିଲି ବୋଲି ଆଜି 10ଟାରେ ଉଠିଲି, ନହେଲେ ଆଜି ୟୁଜୁଆଲ୍ ମୁଁ 7ଟା ଉଠି ପଡ଼େ। ଠିକ୍ ଅଛି, ବର୍ତ୍ତମାନ ମୁଁ ଯାଉଛି ଗାଧେଇ ପାଧେଇକି ପୁଣି ଥରେ ଆପଣଙ୍କ ସହିତ ଦେଖା ହେଉଛି। ଠିକ୍ ଅଛି, ତ ବର୍ତ୍ତମାନ ଆମର ଥିଲା। ଠିକ୍ ଅଛି, ଉଠିଲି ଗାଧେଇକି ଆସିଛି, ପୁଣି ଆପଣଙ୍କ ସହିତ ଦେଖା ହେଉଛି। ଗୋଟେ କଥା କହିବାକୁ ମୁଁ ଭୁଲିଗଲି। ତ ସକାଳୁ ଆପଣ ଯେତେବେଳେ ଉଠନ୍ତୁ ନା କାହିଁକି ଫାଷ୍ଟ ଆପଣ ଉଠୁ ଅତି କମ୍ରେ ହାଫ୍ ଲିଟର ପାଣି ପିଅନ୍ତୁ। ଠିକ୍ ଅଛି, ଅଧିକ ପିଇଲେ ବି ଚଳିବ ବଟ୍ କମ୍ ସେ କମ୍ 500 ml। ଠିକ୍ ଅଛି, ତ ଆମେ ପାଣି ଟିକେ ପିଇ ଦେଇକି ଯିବା, ପୁରା ଗାଧେଇକି ଆସିବା। ଠିକ୍ ଅଛି, ତ ଆମେ ପାଣି ପିଉଛି, ଯାଉଛି ଗାଧେଇକି ଆସୁଛି। ଏଇଟା ତ କହିସାରିଲିଣି, ଆଉ ଥରେ କହିଦେଉଛି। ଠିକ୍ ଅଛି, ଯାଇକି ଆସୁଛି। ତ ଗାଇସ୍ ବର୍ତ୍ତମାନ ମୁଁ ଗାଧେଇକି ଆସିଯାଇଛି, ପୁରା ମସ୍ତ ଗାଧେଇକି ଆସିଯାଇଛି। ତ ବର୍ତ୍ତମାନ ଆମେ ଯିବା ଲଞ୍ଚ କରିବା। ଯେହେତୁ 10ଟା 45 ହେଇଗଲାଣି, ତ ଡାଇରେକ୍ଟ ଲଞ୍ଚ କରିଦେବା। ଠିକ୍ ଅଛି, ତ ଲଞ୍ଚ କରିବା, ତାପରେ ଯିବା ଆମେ କୁଆଡ଼େ ଯିବା ତାପରେ ଚିନ୍ତା କରିବି ମୁଁ। ଠିକ୍ ଅଛି, ତ ବର୍ତ୍ତମାନ ଫାଷ୍ଟ ଯିବା ଲଞ୍ଚ କରିବା। ତ ବର୍ତ୍ତମାନ ଚାଲନ୍ତୁ ଯିବା ଲଞ୍ଚ କରିବା। ମୁଁ ଲଞ୍ଚ କରିବା ପୂର୍ବରୁ ଗୋଟେ କାମ ହେଲା, ମୋ ଘରେ କାଉ ପାରାମାନଙ୍କୁ ଖାଇବାକୁ ଦିଆଯାଏ। ତ ବର୍ତ୍ତମାନ ଯିବା ସେଇଟା ନେଇ ସେମାନଙ୍କୁ ଦେବା। ଠିକ୍ ଅଛି, ଚାଲନ୍ତୁ। ମୁଁ ଦେଖାଉଛି ଆପଣଙ୍କୁ ଗୋଟେ ମିନିଟ୍। ଏକଦମ ସେ ରେଡ଼ି। ଦିଆଯାଏ ଏଠି ଖାଇବାକୁ। ଆଣ୍ଡ ବାସ୍ ଏମିତି ଥର ବେଲ୍ ବଜେଇଲା ବେଳେ ବଜେଇଦେଲେ ପଳେଇ ଆସିବେ ସେମାନେ। ଦେଖନ୍ତୁ ଅଲରେଡ଼ି ଆସିଗଲାଣି, ଦେଖିପାରୁଥିବେ। ବାସ୍ ଆସ ଖାଅ। ବର୍ତ୍ତମାନ ମୁଁ ସେମାନଙ୍କୁ ନେଇ ପଳେଇ ଆସିଲି। ତ ଯେହେତୁ ଏପର୍ଯ୍ୟନ୍ତ ରୋଷେଇ ହେଇନି, 11ଟା ହିଁ ହେଇଛି। ଆମ ଘରେ ଘଣ୍ଟା ଆଡ଼େ ଖାଆନ୍ତି। ତ କାଲିର ପଖାଳ ଭାତ ଅଛି, ଆମେ ସେଇଟାକୁ ଖାଇଦେବା। ଟିକେ କ'ଣ ଟମାଟୋ ଟିକେ ଭାଜିଦେବା, ତ ସେଇଟାକୁ ହିଁ ଖାଇଦେବା। ଠିକ୍ ଅଛି, ଚାଲନ୍ତୁ ଯିବା ସେଇଟା ଖାଇବା, ତାପରେ ଚିନ୍ତା କରିବା କୁଆଡ଼େ କ'ଣ ଯିବା। ଠିକ୍ ଅଛି, ତ ମୁଁ ବର୍ତ୍ତମାନ ଯାଉଛି ସେପଟ ପର୍ଯ୍ୟନ୍ତ। ତ ଟମାଟୋ ଟିକେ ଭାଜିବି ଖାଇବା ପାଇଁ। ଠିକ୍ ଅଛି, ତାପରେ ଖାଇ ପିଇକି ଦେଖା ହେବା ଆଉ। ତ ଗାଇସ୍ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଭେଣ୍ଡି ପୋକ। ଯିଏ କେମିତି ଜମ୍ପ କରୁଛି ଦେଖନ୍ତୁ, ଦେଖିଲେ କେମିତି ଜମ୍ପ କଲା। ଜମ୍ପ କରିବ ଜମ୍ପ। ତ ଗାଇସ୍ ବର୍ତ୍ତମାନ ମୁଁ କିଚେନ୍କୁ ଆସିଯାଇଛି। ତ ବର୍ତ୍ତମାନ ଆମେ କିଚେନ୍ରେ କ'ଣ କରିବା ନା, ଗୋଟେ ଟମାଟୋ ଗୋଟେ ଭାଜିବା। ଏଠି ଅଛି ଟମାଟୋଟା। ତ ଅଣ୍ଡା ବି ଦୁଇଟା ମୁଁ ଫୁଟେଇ ଦେଇଛି, ତ ଆମ୍ଲେଟ୍ ବି କରିଦେବା। ଠିକ୍ ଅଛି, ତ ମୁଁ ବର୍ତ୍ତମାନ ଟିକେ ଟମାଟୋ ଭାଜିକି ଆମ୍ଲେଟ୍ କରିକି ପୁଣି ଆପଣଙ୍କ ସହିତ ଦେଖା ହେଉଛି। ଠିକ୍ ଅଛି, ତ ଗାଇସ୍ ବର୍ତ୍ତମାନ ଆମର ପୁରା ପଖାଳ ରେଡ଼ି। ଆପଣ ଦେଖିପାରୁଥିବେ ପଖାଳ, ତା ସାଥିରେ ମୁଁ ଟିକେ ଭଜା ଲଙ୍କା ଦୁଇଟା ପକାଇ ଦେଇଛି। ତା ସାଥିରେ ଅଣ୍ଡା ଆମ୍ଲେଟ୍ ଆଉ ଟମାଟୋ ପିଆଜ ପକାଇ ଗୋଟେ ଚଟଣି ବନେଇ ଦେଇଛି, ଆଉ ତା ସାଥିରେ ମିକ୍ସଚର। ତ ବର୍ତ୍ତମାନ ଆମେ ଖାଇଦେବା, ତାପରେ ମୁଁ ଆପଣଙ୍କ ସହିତ ଦେଖା ହେଉଛି। तो गाइस खाइला परे जो तोराणी पीवा तार गोटे मजा अलग प्रकार थाए।
ତ କମେଣ୍ଟରେ ବର୍ତ୍ତମାନ କୁହନ୍ତୁ ଆପଣମାନେ ବି ଯଦି ଏମିତି ତୋରାଣି ପିଅନ୍ତି। ଭାଇମାନେ ବର୍ତ୍ତମାନ ସଫା କରୁଛି ଏଇଟା ଘର ସଫା କରିବ ଖାଇବ ଗଲା ସଫା କରିବା ଠିକ୍ ନାହିଁ ସଫା କର ବାସ୍ ଚାଲ ହଁ ନାଟ କ'ଣ ଦେଖାଉଥିବେ ଖାଇବି ତ ସଫା କରିବ ଏଇଟା ପାଣି ପଛେଇ ଧୁଅରେ ଏଇଟା ପୁଛ ଖାଇଦେଲା ପୁଛ ଏଇଟା ପୁଛ କ'ଣ ଏଇଟା ପୁଛ ଗୋଟେ କ'ଣ ଆଣି ଗୋଟେ ପୁଛ ଲଞ୍ଚ ହେଇସାରିଛି ତ ଏବେ ବର୍ତ୍ତମାନ ଗୋଟେ କାମ ଅଛି ସେଇଟା ଆମେ ସାରିବା ତାପରେ ଆମେ ଯିବା ସେଇଟା କରୁଛୁ ଜରି ଯାଉ ନିଜର ବାସ୍ ଖାଉ ଖାଉ ବର୍ତ୍ତମାନ ଭେଣ୍ଡି ଯାଉ ଭାଙ୍ଗିବାର ଅଛି ଏ ଭେଣ୍ଡି ଯାଉ ଭାଙ୍ଗି ଦିଅରେ ଭାଙ୍ଗି ଦେଇକି ବାଛୁରୀକୁ ଦେବାର ଅଛି ବଢ଼ିଆ କାମ କରୁଛନ୍ତି ଜଣ ଭାଇ ଭଉଣୀ ବାସ୍ କାମ କର ତାପରେ ବାଛୁରୀ ଖାଇବାକୁ ଦେବା ବର୍ତ୍ତମାନ ଆମର ଲଞ୍ଚ ସରିଯାଇଛି ତ ଆମେ ଟିକେ ଯିବା ସେ ପାଖରେ ଗୋଟେ ଆମ୍ବ ଗଛ ଅଛି ତ ଟିକେ ଆମ୍ବ ଟିକେ ଦେଖିକି ଆସିବା କେତେ କେତେ ବଡ଼ ହେଲାଣି କ'ଣ ଟିକେ ଖାଇବାକୁ ଇଚ୍ଛା ହେଉଛି ତ ଯାଇକି ଟିକେ ଧରିକି ଆସିବା ତ ଚାଲ ଯିବା ଠିକ୍ ଅଛି ଜଷ୍ଟ ଗୋଟେ 100 ମିଟର ହେବ ପାଖରେ ତ ଆମେ ବର୍ତ୍ତମାନ ଯିବା ଚାଲନ୍ତୁ ଠିକ୍ ଅଛି ଏବେ 10-15 ମିନିଟ୍ ବାଡ଼େଇ ପିଟି ହେଲୁ କିନ୍ତୁ କିଛି ମିଳିଲାନି ଗୋଟେ ଫାଳେ ଆମ୍ବ ମୋଟା ଆମ୍ବ ମିଳିଲା ତ ସେ ଆମ୍ବଟା ଆଣିକି ପୁରା କଟାକଟି କରିକି ରେଡ଼ି କରିଦେଇଛୁ ଆକୁ ବର୍ତ୍ତମାନ ଖାଇବା ଦେଖିବା କେମିତି ଲାଗୁଛି ତ ଏହାର ଟେଷ୍ଟଟା ଏକଦମ ଖଟା ମାନେ ବହୁତ ବି ସେତେ ମିଠା ନଥିଲା ସେ ଗଛର ଆମ୍ବ ପାଚିଲେ ମିଠା ଲାଗେ ତ ଖଟାରେ ତ ସେତେ ଖାସ୍ ଲାଗିଲାନି ଠିକ୍ ଅଛି ବହୁତ ହି ଖଟା ତ ଗାଇସ୍ ବର୍ତ୍ତମାନ ବାଜିଲାଣି 1:30 ତ ଟିକେ ଶୋଇପଡ଼ିବା 2 ଘଣ୍ଟାର ରେଷ୍ଟ ନେବା ତାପରେ ଆମେ ସିଧା ଯିବା ଫିଲ୍ଡକୁ ଆପଣଙ୍କୁ ଦେଖେଇବି ଆମ କ୍ରିକେଟ୍ ଫିଲ୍ଡ ଯେଉଁଟା ମୁଁ ଖେଳିବାକୁ ଯାଉଛି 4ଟା ବେଳେ ତ ଯିବା ସେଠିକି ଟିକେ ଦେଖିବା ଆମ ସାଙ୍ଗମାନଙ୍କ ରିଆକ୍ସନ୍ ତ ଖେଳ ବି ଟିକେ ଦେଖିବା ଆଉ ଏବେ ଟିକେ ରେଷ୍ଟ ନେବା ଠିକ୍ ଅଛି ଯାଉଛି ପୁଣି ରେଷ୍ଟ ନେଇକି ତାପରେ ଆପଣଙ୍କ ସହିତ ପୁଣି ଦେଖା ହେଉଛି 4ଟା ବେଳେ ତ ଭାଇମାନେ ତ ଫାଷ୍ଟ ଅଫ୍ ଅଲ୍ ସରି କାହିଁକିନା ମୁଁ ଭୁଲିଗଲି ମୁଁ କହିଥିଲି ଯେ 4ଟା ବେଳେ ଫିଲ୍ଡ ଦେଖେଇବାକୁ ନେବି ବଟ୍ ମୋବାଇଲରେ ଚାର୍ଜ ନଥିଲା ତ ମୁଁ ମୋବାଇଲଟା ଚାର୍ଜରେ ବସାଇକି ପଳେଇଲି ତ ଏବେ ମୁଁ ଜଷ୍ଟ ଡିନର୍ କରିକି ଆସିଲି ଏବେ ଅଲରେଡ଼ି 10ଟା ହେଇଗଲାଣି ତ ଆମେ ଏବେ ଶୋଇପଡ଼ିବା କାହିଁକିନା ବେଶୀ ଲେଟ୍ରେ ଶୋଇଲେ ସକାଳୁ ଉଠିବାଟା ବହୁତ କଷ୍ଟ ହେଉଛି ସେଥିପାଇଁ ଜଲ୍ଦି ଶୋଇବା ଯେହେତୁ ଜଲ୍ଦି ଉଠିବାର ଅଛି ତ ଆଜି ବି ମ୍ୟାଚ୍ ଭଲ ନାହିଁ କାହିଁକିନା RCB ହେଉଛି ଆମ ଫେଭରେଟ୍ ଟିମ୍ RCBର ମ୍ୟାଚ୍ ଯଦି ଥାନ୍ତା ତ ଦେଖିଥାନ୍ତି ବଟ୍ ଆଜି ଦିଲ୍ଲୀକୁ କୋଲକାତା ଅଛି ତ ମୁଁ ଦେଖିବାର ନାହିଁ ଠିକ୍ ଅଛି ତ ବର୍ତ୍ତମାନ ଆମେ ଡାଇରେକ୍ଟ ଶୋଇପଡ଼ିବା ଠିକ୍ ଅଛି ଫ୍ୟାନ୍ ସୁଇଚ୍ଟା ମାରିଦେବା ଡାଇରେକ୍ଟ ଶୋଇପଡ଼ିବା ଏଇଟା ଗୋଟେ କ'ଣ ଏଇଟା ସେ ଲାଇଟ୍ ତାରଟା ଫ୍ୟାନ୍ ସୁଇଚ୍ଟା ଲଗେଇବା ଡାଇରେକ୍ଟ ଶୋଇପଡ଼ିବା ଠିକ୍ ଅଛି ତ ମୁଁ ବର୍ତ୍ତମାନ ଶୋଉଛି ତ ଯଦି ଭିଡ଼ିଓ ପସନ୍ଦ ଆସୁଛି ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଫାଷ୍ଟ ଅଫ୍ ଅଲ୍ 100 ସବସ୍କ୍ରାଇବର୍ କମ୍ପ୍ଲିଟ୍ କରିବାର ଅଛି ଆମକୁ ଠିକ୍ ଅଛି 100 ସବସ୍କ୍ରାଇବର୍ କରିବା ତାପରେ ଅଧିକ ଚିନ୍ତା କରିବା ତ ଗୁଡ଼୍ ନାଇଟ୍ ତ ବାଏ ଥ୍ୟାଙ୍କ୍ ଫର୍ ୱାଚିଂ ତ ଗାଇସ୍ ଆଉ ଗୋଟେ କଥା କହିବାକୁ ଭୁଲିଗଲି ତ ଆପଣମାନେ ବି ଟିକେ କମେଣ୍ଟ କରିକି କୁହନ୍ତୁ ଯେ ଭିଡ଼ିଓଟି କେମିତି ଲାଗୁଛି କେଉଁଠି କ'ଣ ଭୁଲ ହେଉଛି କି ତ କିଛି ସଜେସନ୍ ଦିଅନ୍ତୁ ମୋତେ ଯାହାଫଳରେ କି ମୁଁ ନେକ୍ସଟ ଭିଡ଼ିଓରେ ଟ୍ରାଏ କରିବି କି ସେ ଭୁଲ ଆଉ ନ ହେଉ ଠିକ୍ ଅଛି ତ ଆପଣମାନେ କମେଣ୍ଟ କରିପାରିବେ ତ କମେଣ୍ଟ କରିବା ଫ୍ରି ଲାଇକ୍ କରିବା ବି ଫ୍ରି ସବସ୍କ୍ରାଇବ୍ କରିବା ବି ଫ୍ରି ତ ଜଲ୍ଦି କରନ୍ତୁ
ବାଏ ଗୁଡ୍ ନାଇଟ୍। ଏବେ ଆମେ ଡାଇରେକ୍ଟ ଶୋଇକି କାଲି ସକାଳେ ପୁଣି ବ୍ଲଗ୍ ଗୋଟେ ବନେଇବାର ଅଛି, ମସ୍ତ ବ୍ଲଗ୍ଟା କାଲି ବନେଇବି, ଟ୍ରାଏ କରିବା, ଠିକ୍ ଅଛି। ତ ଡେଲି ଭିଡ଼ିଓ ଛାଡ଼ିବାକୁ ପଡ଼ିବ। ତ ବି ଠିକ୍, ବାଏ ଗୁଡ୍ ନାଇଟ୍।